ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଯଦି ଆପଣ ବି ଜଣେ ସିଏମ୍ କିଷାନ ଯୋଜନାର ହିତାଧିକାରୀ, ଆପଣଙ୍କ ପାଇଁ ଖୁସି ଖବର। କେବେ ମିଳିବ, କାହାକୁ ମିଳିବ, ଏ ନେଇ ଆସିଗଲା କିଛି ନୂଆ ସୂଚନା। ଭିଡ଼ିଓରେ ଜାଣିବା, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିଛନ୍ତି, ପୂର୍ବରୁ କାଳିଆ ଯୋଜନା ଥିବାବେଳେ ନୂଆ ସରକାର ଏହାକୁ ସିଏମ୍ କିଷାନ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ବର୍ଷକୁ ଦୁଇଟି କିସ୍ତିରେ 2 2 ହଜାର କରି 4,000 ଟଙ୍କା ବଣ୍ଟନ କରାଯାଉଛି। ଅନେକ ହିତାଧିକାରୀ ଏହି ସିଏମ୍ କିଷାନରେ ଟଙ୍କା ମଧ୍ୟ ପାଉଛନ୍ତି। ଯଦି ଆପଣ ଟଙ୍କା ପାଇବାରୁ ବଞ୍ଚିତ, ଅର୍ଥାତ୍ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଚାହିଁଲେ ଏହି ସିଏମ୍ କିଷାନରେ ନୂତନ ଆବେଦନ କରିପାରିବେ। ଏଥିପାଇଁ ଯେକୌଣସି ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଆବେଦନ କରିପାରିବେ, ଯେଉଁଥିରେ ଆପଣ ବର୍ଷକୁ 2 2 ହଜାର କରି 4,000 ଟଙ୍କା ପାଇପାରିବେ। କିନ୍ତୁ ଏବେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସିଏମ୍ କିଷାନ 2,000 ଟଙ୍କା। ତେବେ ଜାଣି ରଖନ୍ତୁ, ଏହି ଟଙ୍କା ପାଇବା ପୂର୍ବରୁ ଏହାର ପୋର୍ଟାଲ ଭିଜିଟ୍ କରିକି ଆପଣଙ୍କୁ ଇ କେୱାଇସି କରାଇ ନେବା ଜରୁରୀ। ଯେଉଁ ହିତାଧିକାରୀଙ୍କ ଇ କେୱାଇସି ହୋଇନଥିବ, ସରକାର ଟଙ୍କା ପଠାଇଲେ ବି ସେମାନଙ୍କ ଖାତାରେ ଜମା ହୋଇନଥାଏ। ଏହା ଛଡ଼ା ଜାଣନ୍ତୁ, ଏହି ଟଙ୍କା ପାଇବା ପାଇଁ ହେଲେ ଡିବିଟି ଏନାବୁଲ୍ ବ୍ୟାଙ୍କ ଆକାଉଣ୍ଟ ରହିଥିବା ନିହାତି ଜରୁରୀ। ତେବେ ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କର ଡିବିଟି ଏନାବୁଲ୍ ବ୍ୟାଙ୍କ ଆକାଉଣ୍ଟ ନାହିଁ, ଯାହାଦ୍ୱାରା ସରକାର ଟଙ୍କା ପଠାଇଲେ ମଧ୍ୟ ଆପଣମାନଙ୍କ ଖାତାରେ ଜମା ହୋଇନଥାଏ। ତେବେ ଯଦି ଆପଣ ଭାବୁଥିବେ ଏହି ଟଙ୍କା କାହାକୁ ମିଳିଲା, ତେବେ ଆପଣ ଚାହିଁଲେ ଏହାର ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ଆଉ ଯଦି ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିପାରିବେ।